ରାଧେ ରାଧେ। ମୁଁ ମିନି ବ୍ଲଗ୍ର ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ପୂର୍ବ ଭିଡ଼ିଓ ଆପଣଙ୍କ ମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ଡେଟିକୁ ଷ୍ଟାର୍ଟ କରିବା। ମୁଁ ବାହାରି ପଡ଼ିଥିଲି ମନ୍ଦିର, ଯେହେତୁ ଆଜି ଶ୍ରାବଣ ମାସ ଶେଷ ସୋମବାର। ମନ୍ଦିରରୁ ଆସିକି ମୁଁ ଛାତ ଉପରକୁ ଯାଇଥିଲି ଲୁଗା ଶୁଖେଇବାକୁ। ଆଉ ଗଛରେ ତ ମୁଁ ଏବେ ପ୍ରାୟତଃ ଏତେ ପାଣି ଦେଉନି, କାରଣ ଯେହେତୁ ବର୍ଷା ଦିନ। ତାପରେ ରେଡ଼ି ହେଇକି ପଳେଇ ଆସିଲି କର୍ମକ୍ଷେତ୍ରକୁ। ଯେହେତୁ ମୁଁ ଘରେ ଖାଇକି ଆସିନଥିଲି, ତ ସାଙ୍ଗରେ ଫ୍ରୁଟ୍ସ ଆଣିଥିଲି, ତାକୁ ମୁଁ ଖାଇ ଦେଇଥିଲି। ମୁଁ ଯେତେବେଳେ ବି ଲଞ୍ଚ ଟାଇମ୍ରେ ଘରକୁ ଯିବାକୁ ବାହାରୁଛି, ଏ ବର୍ଷାଟା ମୋ ସହିତ ହିଁ ବାଦ କରୁଛି। କ'ଣ ପାଇଁ କେଜାଣି ମୁଁ ଜାଣିନି। ତାପରେ ମୁଁ ଘରକୁ ଆସିକି ମୋର ଲଞ୍ଚ କରିଦେଇଥିଲି। ଆଜି ଶାଗୁ ଥିଲା। ତାପରେ ଯାହା ବି ମୋର ବାସନ ମାଜିବାର ଥିଲା, ତାକୁ ମାଜି ଦେଇଥିଲି। ଦେନ୍ ତାପରେ ମୁଁ ମୋର ଲୁଗା ଫୋଲ୍ଡ କରିଦେଇଥିଲି। ତାପରେ ମୁଁ ରେଡ଼ି ହେଇକି ବାହାରି ପଡ଼ିଥିଲି କର୍ମକ୍ଷେତ୍ରକୁ ଯିବା ପାଇଁ। ସେଠିକି ଯାଇକି ମୋର ଯାହା ବି କାମ ଥିଲା, ମୁଁ ତାକୁ ସବୁତିକ ସାରି ଦେଇଥିଲି। ଆଫ୍ଟର କମ୍ପ୍ଲିଟ୍ ପରେ ଇଭିନିଂ ଟାଇମ୍ ହେଇଯାଇଥିଲା। ମୁଁ ସବୁଦିନ ପରେ ଯେତେବେଳେ ନାମ ଜପ ଲେଖେ ଆଉ ଗୀତା ପଢ଼ି ଦେଇଥିଲି। ତ ସେ ସବୁ କାମ ସାରି ସାରିଲା ପରେ ମୋର ଆହୁରି ବି ଗୁଡ଼ାଏ କାମ ଥିଲା, ତାକୁ ମୁଁ ସବୁତିକ ସାରି ଦେଇଥିଲି। ଘରକୁ ରିଟର୍ଣ୍ଣ କରିଥିଲି, ଡିନର୍ କରିକି ଶୋଇ